ବଲିଉଡ୍ରୁ ନେଇ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରି ଅଭିନେତା ଅଭିନେତ୍ରୀଙ୍କ ଜବରଦସ୍ତ କ୍ରେଜ୍ ଗୋଟିଏ ଫିଲ୍ମ ପାଇଁ ନିଅନ୍ତି କୋଟି କୋଟି ଟଙ୍କା। ବେଶ କେତେଜଣ ଅଭିନେତା ଅଛନ୍ତି ଯେଉଁମାନେ ମୁଖ୍ୟ ଚରିତ୍ରରେ ଅଭିନୟ ପାଇଁ ନିଅନ୍ତି ଶହେ କୋଟିରୁ ବି ଅଧିକ, କିନ୍ତୁ କାମିଓ ଚରିତ୍ରରେ ଅଭିନୟ କରିବା ପାଇଁ ମଧ୍ୟ କିଛି ଅଭିନେତା କୋଟି କୋଟି ଟଙ୍କା ପାରିଶ୍ରମିକ ନେଇଛନ୍ତି। ବଲିଉଡ୍ର ଏଭଳି ଜଣେ ଅଭିନେତା ଅଛନ୍ତି ଯିଏକି ଗୋଟିଏ ଦକ୍ଷିଣୀ ସିନେମାରେ କାମିଓ ଚରିତ୍ରରେ ମିନିଟ୍ ପିଛା ଚାରି କୋଟିରୁ ଅଧିକ ଟଙ୍କା ପାରିଶ୍ରମିକ ଆଦାୟ କରିଛନ୍ତି। 2022 ମସିହାରେ ଏସ୍ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶନାରେ ମୁକ୍ତି ପାଇଥିବା ଫିଲ୍ମ ଆର୍ଆର୍ଆର୍, ଏହି ଫିଲ୍ମରେ କାମିଓ ଚରିତ୍ରରେ ଦେଖିବାକୁ ମିଳିଥିଲେ ବଲିଉଡ୍ ଅଭିନେତା ଅଜୟ ଦେବଗନ। ଫିଲ୍ମରେ ମୋଟ 8 ମିନିଟ୍ର ଦୃଶ୍ୟରେ ଅଭିନୟ କରିଥିଲେ ଅଜୟ। କାମିଓ ଚରିତ୍ରରେ ଅଭିନୟ ପାଇଁ 35 କୋଟି ଟଙ୍କା ପାରିଶ୍ରମିକ ପାଇଥିଲେ ସେ। ଏଥିସହ 2022 ମସିହାରେ ସଞ୍ଜୟ ଲୀଲା ଭଂସାଲୀଙ୍କ ନିର୍ଦ୍ଦେଶନାରେ ପ୍ରେକ୍ଷାଳୟକୁ ଆସିଥିଲା ଗଙ୍ଗୁବାଇ କାଠିଆବଡ଼ି। ଏ ଫିଲ୍ମରେ ମଧ୍ୟ କାମ୍ୟ ଚରିତ୍ରରେ ଅଭିନୟ କରିଥିଲେ ଅଜୟ। ଏଥିରେ ଅଭିନୟ କରି 11 କୋଟି ଟଙ୍କା ଆୟ କରିଥିଲେ ଅଜୟ। ଚଳିତ ବର୍ଷ ଫେବୃଆରୀ ମାସରେ ରିଲିଜ୍ ହୋଇଥିଲା ଫିଲ୍ମ ଲାଲ୍ ସଲାମ ନାମକ ଏକ ତାମିଲ ଫିଲ୍ମ। ଏହି ଫିଲ୍ମରେ କାମ୍ୟ ଚରିତ୍ରରେ ଅଭିନୟ କରି 40 କୋଟି ଟଙ୍କା ପାରିଶ୍ରମିକ ନେଇଥିଲେ ଦକ୍ଷିଣୀ ଅଭିନେତା ରଜନୀକାନ୍ତ। 2021 ମସିହାରେ ମୁକ୍ତିପ୍ରାପ୍ତ ଅତରଙ୍ଗୀରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ସାରା ଅଲ୍ଲୀ ଖାନ୍ ଏବଂ ଦକ୍ଷିଣୀ ଅଭିନେତା ଧନୁଷ। ଫିଲ୍ମରେ କାମିଓ ଚରିତ୍ରରେ ଅଭିନୟ କରିଥିଲେ ଅକ୍ଷୟ କୁମାର। ଅତରଙ୍ଗୀରେ କାମିଓ ଚରିତ୍ରରେ ଅଭିନୟ କରି 27 କୋଟି ଟଙ୍କା ଆୟ କରିଥିଲେ ଅକ୍ଷୟ। ଗଙ୍ଗୁବାଇ କାଠିଆବାଡ଼ିରେ ମାତ୍ର ଗୋଟିଏ ନୃତ୍ୟ ଦୃଶ୍ୟରେ ଅଭିନୟ କରିଥିବାର ଦେଖିବାକୁ ମିଳିଥିଲେ ହୁମା କ୍ୟୁରେସି। ମାତ୍ର କିଛି ମିନିଟ୍ର ଅଭିନୟ ପାଇଁ 2 କୋଟି ଟଙ୍କା ପାରିଶ୍ରମିକ ପାଇଥିଲେ ହୁମା। ସେହିପରି 2023 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ୱାଲ୍ଟେୟାର ଭିରେୟା ନାମକ ଏକ ତେଲୁଗୁ ଫିଲ୍ମରେ ଅଭିନୟ କରିଥିଲେ ଚିରଞ୍ଜୀବୀ, ରବି ତେଜା ଏବଂ ଶ୍ରୁତି ହାସନଙ୍କ ଭଳି ଦକ୍ଷିଣୀ ତାରକା। ଏହି ଫିଲ୍ମରେ ଗୋଟିଏ ନାଚର ଦୃଶ୍ୟରେ କାମିଓ ଚରିତ୍ରରେ ଅଭିନୟ କରିଥିଲେ ବଲିଉଡ୍ ଅଭିନେତ୍ରୀ ଉର୍ବଶୀ ରୌତେଲା। ଫିଲ୍ମରେ କାମିଓ ଚରିତ୍ର ପାଇଁ 3 କୋଟି ଟଙ୍କା ପାରିଶ୍ରମିକ ନେଇଥିଲେ ଉର୍ବଶୀ। ବ୍ୟୁରୋ ରିପୋର୍ଟ, ପ୍ରମୟ ନିଶପିନ, ଡିଜିଟାଲ।